କିଛି ଦିନ ଆଗରେ ମମତା ବାନାର୍ଜୀ କୋଲକାତାରେ ଗୋଟେ ରାଲି କରିଥିଲେ। 31 ବର୍ଷୀୟ ଜୁନିୟର ଡକ୍ଟରଙ୍କ ସାଥିରେ ନ୍ୟାୟ ହେଉ ବୋଲି ଡିମାଣ୍ଡ କରି ଇଏ ରାଲି କରିଥିଲେ। ଏ ନ୍ୟୁଜ ଦେଖିଲା ପରେ ମତେ ହସିବାର ଅଛି କି କାନ୍ଦିବାର ଅଛି, ମୁଁ ବୁଝିପାରିଲି। ଇଏ ଘଟଣାଟି ଘଟିଲା ୱେଷ୍ଟ ବେଙ୍ଗଲରେ। ୱେଷ୍ଟ ବେଙ୍ଗଲର ସିଏମ କିଏ? ମମତା ବାନାର୍ଜୀ। ୱେଷ୍ଟ ବେଙ୍ଗଲରେ ତାଙ୍କ ଉପରେ ଆଉ କେହି ନାହାନ୍ତି। ତାଙ୍କୁ ନ୍ୟାୟ କରିବା କଥା, ମାତ୍ର ସେ ନ୍ୟାୟ କର ବୋଲି ପ୍ରୋଟେଷ୍ଟ କରିଛନ୍ତି। ଇଏ କଣ? ମାନେ ଏଇଠି କଣ କମେଡି ଚାଲିଛି ନା କଣ? ତମକୁ ଆଉ ଗୋଟେ କମେଡି କଥା କହିବି କି? ୱେଷ୍ଟ ବେଙ୍ଗଲର ହୋମ ମିନିଷ୍ଟର ବି ମମତା ବାନାର୍ଜୀ। ଆଉ ଗୋଟେ କମେଡି କହିବି? ୱେଷ୍ଟ ବେଙ୍ଗଲର ହେଲ୍ଥ ମିନିଷ୍ଟର ବି ମମତା ବାନାର୍ଜୀ। ମାନେ ଏଇଠି କଣ ଘଟୁଛି, ଧ୍ୟାନ ଦେଇକି ବୁଝ ହେଲା। ୱେଷ୍ଟ ବେଙ୍ଗଲର ହେଲ୍ଥ ମିନିଷ୍ଟର ହେଇଥିବା ମମତା ବାନାର୍ଜୀ, ୱେଷ୍ଟ ବେଙ୍ଗଲର ହୋମ ମିନିଷ୍ଟର ହେଇଥିବା ମମତା ବାନାର୍ଜୀଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ କରି ୱେଷ୍ଟ ବେଙ୍ଗଲର ଚିଫ ମିନିଷ୍ଟର ହେଇଥିବା ମମତା ବାନାର୍ଜୀଙ୍କ ଉପରେ ପ୍ରେସର ପକାଉଛନ୍ତି। ମାନେ ଏଇଠି ଲଜିକ ଟା ଜମାରୁ ବୁଝୁନି। ତମକୁ ବୁଝିଲେ ମତେ ବୁଝେଇବ ଟିକେ କମେଣ୍ଟରେ। ଇଏ କେସ୍ ବିଷୟରେ କିଛି କନସ୍ପିରେସି ଥିଓରିଜ ଅଛି, ଆସ ଆଜି ଏ ଭିଡିଓରେ ଦେଖିବା। ମୁଁ କହୁଥିବା କନସ୍ପିରେସି ଥିଓରିଜ ପାଇଁ ମୋ ପାଖରେ ସଲିଡ ପ୍ରୁଫ ନାହିଁ, ମାତ୍ର ଇଏ କେସ୍ରେ ଥିବା କିଛି କ୍ୱେଶ୍ଚନ, ଇଏ କେସ୍ରେ ଚାରିଆଡୁ ଘଟୁଥିବା କିଛି ଇନସିଡେଣ୍ଟସ କୁ ବେସ୍ କରି ମୁଁ ଇଏ କନସ୍ପିରେସି ଥିଓରି ଗୁଡିକ କହୁଛି। ୟା ଭିତରୁ କିଛି ସତ ହେଇପାରେ, ୟା ଭିତରୁ କିଛି ବି ସତ ନ ହେଇପାରେ କି ସବୁ କିଛି ସତ ହେଇପାରେ। କେସ୍ ଉପରକୁ ଯିବା ଆଗରୁ ମୁଁ କିଛି ପଏଣ୍ଟସ କହିବାକୁ ଚାହେଁ। ଯାଙ୍କ ନାଁ ହେଲା ଅନ୍ନପୂର୍ଣ୍ଣା ଦେବୀ, Minister of Women and Child Development। ଦେଶ ଯାକର ମହିଳା ଏବଂ ଛୁଆମାନଙ୍କୁ ବଞ୍ଚାଇବା ହେଲା ଏ ମିନିଷ୍ଟରଙ୍କ କାମ। The Sexual Harassment of Women at Workplace Act of 2013 ୟାଙ୍କ ଅଣ୍ଡରରେ ଆସେ। ମାତ୍ର ଅନ୍ନପୂର୍ଣ୍ଣା ଦେବୀଙ୍କ ଟ୍ୱିଟର ହ୍ୟାଣ୍ଡେଲ ଦେଖିଲେ ତାହା ନରେନ୍ଦ୍ର ମୋଦୀଙ୍କ ଆଉ ବିଜେପିର ପିଆର ହ୍ୟାଣ୍ଡେଲ ପରି ଦିଶୁଛି। Ministry of Women and Child Development account ପରି ଲାଗୁନି। ଝିଅମାନଙ୍କ ରକ୍ଷା କରିବା ପାଇଁ ଥିବା ମିନିଷ୍ଟର ପଦବୀରେ ରହି ଗୋଟେ ଝିଅ ଉପରେ ଏତେ ବର୍ବରତା ହେଲା ପରେ ବି ଗୋଟେ ପୋଷ୍ଟ ବି ପକେଇଲେ ନାହିଁ। ଏକାଉଣ୍ଟ ଯାକ ବିଜେପି ଆଉ ମୋଦିଜୀଙ୍କର ଭଜନ କରୁଛି। ଭ୍ୟାଲିଡ ପ୍ରଶ୍ନ ପଚାରିବା ପାଇଁ ଲୋକମାନେ ମତେ ଗାଳି ଦେବେ, ମାତ୍ର ଭାଇ, ଯାହା ସତ ତାହା ହିଁ ସତ। ଆମ ୟୁନିୟନ କ୍ୟାବିନେଟରେ ସାତ ଜଣ ମହିଳା ସଦସ୍ୟ ଅଛନ୍ତି, ମାତ୍ର ଇଏ ଘଟଣା ଉପରେ କେହି ବି କମେଣ୍ଟ କରିନାହାନ୍ତି। ଆଉ ଗୋଟେ ପ୍ରଶ୍ନ, ଇସ୍ରାଏଲ ଆଟାକରେ ନଷ୍ଟ ହେଇଥିବା ରାଫା ବିଷୟରେ ସବୁ ସିନେମା ଇଣ୍ଡଷ୍ଟ୍ରିର ଲୋକ, ବଲିଉଡର ହେଉ କିମ୍ବା ଅଲିଉଡର ହେଉ, ଛୋଟ ହେଉ କିମ୍ବା ବଡ ଅଭିନେତା ପ୍ରତିକ୍ରିୟା ଦେଲେ। "ଅଲ୍ ଆଇସ୍ ଅନ୍ ରାଫା" ବୋଲି ଷ୍ଟେଟସ ଲଗେଇଲେ, ତାହା ବି ବହୁତ ଶୀଘ୍ର ଲଗେଇଲେ। ଭଲ, ତାହିଁରେ କୌଣସି ଭୁଲ ନାହିଁ। ମାତ୍ର ଆମ ଦେଶରେ ହେଇଥିବା ବର୍ବରତା ଉପରେ କେହି କହିଲେ ନାହିଁ। ଅଫକୋର୍ସ ଲୋକମାନେ ନ ଲଗେଇବାରୁ ବେଶୀ ମୁଣ୍ଡ ଖାଇବା ଯୋଗୁଁ କେତେ ଜଣ ରିଆକ୍ଟ ହେଲେ, ଯେମିତିକି ହୃତିକ ରୋଶନ, ଆଲିଆ ଭଟ୍ଟ, କୃତି ସାନନ, ଆୟୁଷ୍ମାନ ଖୁରାନା, ଏମିତି କେତେ ଜଣ ରିଆକ୍ଟ ହେଲେ। ମାତ୍ର ମୋ ପଏଣ୍ଟ କଣ କି ଯେ କେଉଁଠି ଗୋଟେ ହେଇଥିବା ରାଫା ବିଷୟରେ ଏତେ ଜଲ୍ଦି ରିଆକ୍ଟ ହେଲେ, ମାତ୍ର ଏ ଘଟଣା ଉପରେ କାହିଁକି ଜଲ୍ଦି ରିଆକ୍ଟ ହେଲେ ନାହିଁ? ମେଡାଲ ଜିତିଥିବା ମନୁ ବେକରଙ୍କୁ ଫୋନ କରି ଆପ୍ରିସିଏଟ କରିଥିବା ମୋଦିଜୀ, ଡିସ୍କ୍ୱାଲିଫାଏ ହେଇଥିବା ବିଘ୍ନେଶ ଫୋଗାଟଙ୍କୁ ସପୋର୍ଟ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ମୋଦିଜୀ, ନିର୍ମମ ଭାବେ ହତ୍ୟା ହେଇଥିବା ଇଏ ଜୁନିୟର ଡକ୍ଟରଙ୍କ ପାଇଁ ଗୋଟେ ବି ପୋଷ୍ଟ କରିନାହାନ୍ତି କାହିଁକି? "बेटी पढ़ाओ, बेटी बचाओ" ବୋଲି କୁହନ୍ତି ନା ମୋଦିଜୀ? କଣ ଖାଲି ମନୁ ବେକର, ବିଘ୍ନେଶ ଫୋଗାଟ ଆଉ କଙ୍ଗନା ରଣାୱତ ଆମ ଭାରତର ବେଟି? କଣ 31 ବର୍ଷୀୟ ସେ ଡକ୍ଟର କଣ ଇଏ ଭାରତର ବେଟି ନୁହନ୍ତି? କଣ ତାଙ୍କ ପାଇଁ ଗୋଟେ ପୋଷ୍ଟ ପକେଇ ପାରିବେନି? ଅଫକୋର୍ସ ସେ ଅଗଷ୍ଟ 15ରେ ଭାରତରେ ଝିଅମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିଷୟରେ କହିଥିଲେ। ସେଇଟା ଶୁଣିକି ମତେ ବହୁତ ଭଲ ଲାଗିଲା। ମାତ୍ର ଇଏ ଇନସିଡେଣ୍ଟ ଉପରେ ଗୋଟେ ପ୍ରପର ଷ୍ଟେଟମେଣ୍ଟ କାହିଁକି ଏବେ ଯାଏଁ ଦିଆଗଲା ନାହିଁ ମୋଦିଜୀଙ୍କ ଦ୍ଵାରା? ବହୁତ ଲୋକ ଭାବିବେ କି ଇଏ କଣ ମୋଦିଜୀଙ୍କ ପ୍ରତି, ବଲିଉଡ ଉପରେ, ଅନ୍ୟମାନଙ୍କ ପ୍ରତି କାହିଁକି କହୁଛି। ମାତ୍ର ଏମାନଙ୍କ ରିଆକ୍ସନ ସବୁଠୁ ଇମ୍ପୋର୍ଟାଣ୍ଟ। ଆମ ସମାଜ ଭାୟୋଲେନ୍ସ ଆଉ ମର୍ଡରକୁ ଏତେ ଏକ୍ସପୋଜ ହେଇଯାଇଛି। ଆମ ଲିଡର ମାନେ ଏମିତିଆ ଘଟଣା ଉପରେ ରିଆକ୍ଟ ନହେଲେ କାଲିକୁ ରେପ୍ ମଧ୍ୟ ଆମ ପାଇଁ ସାମାନ୍ୟ ହେଇଯିବ। ଆସନ୍ତୁ, ଚାଲ କେସ୍ ଉପରକୁ ଆସିବା। ପଏଣ୍ଟ 1, ଏ ଘଟଣାରେ କେତେ ଜଣ ଦୋଷୀ ଅଛନ୍ତି? ଇଏ ପାପଟି ମୁଁ ହିଁ କରିଛି ବୋଲି ରୟ ମାନି ସାରିଛି। ମାତ୍ର ଥରେ ପୋଷ୍ଟମର୍ଟମ ରିପୋର୍ଟକୁ ଦେଖିଲେ, ମୃତ ଡକ୍ଟରଙ୍କ ଦେହ ଉପରେ ଥିବା ଇଞ୍ଜୁରିଜକୁ ଦେଖିଲେ ଏହା ନିଶ୍ଚିତ ଯେ ସଞ୍ଜୟ ରୟ ସାଥିରେ ଆଉ କିଏ ଅଛି। ସେଇ କିଏ? ଆଉ ନେକ୍ସଟ, କୋଉଠି ବି ମର୍ଡର ଘଟିଲେ ସେଇଠି ବହୁତ ସାରା ପ୍ରୋସେସ ଅଛି ଏଭିଡେନ୍ସ ଏକତ୍ର କରିବାର। ଫରେନ୍ସିକ ମାନେ ଆସି ବ୍ଲଡ ସାମ୍ପଲ୍ସ ନେବେ, ସେଠାରେ ଥିବା ବସ୍ତୁମାନଙ୍କ ଉପରେ ଫିଙ୍ଗର ପ୍ରିଣ୍ଟସ ନେବା, ବହୁତ ବଡ ପ୍ରୋସେସ ଥାଏ। ଇନଭେଷ୍ଟିଗେସନ ହେବା ସମୟରେ ପୋଲିସ ମାନେ କଣ କରନ୍ତି? ମର୍ଡର ଘଟିଥିବା ଜାଗା ଚାରିଆଡେ ଟେପ୍ ଲଗେଇ ଜାଗାଟିକୁ ବନ୍ଦ କରନ୍ତି। ମାତ୍ର ଏ ଜାଗାରେ ସେମିନାର ହଲକୁ ବନ୍ଦ ନ କରି ସେମିତି ହିଁ ଛାଡ଼ିଦେଲେ ଆଉ ସେଇ ଫ୍ଲୋରରେ କନଷ୍ଟ୍ରକ୍ସନ ମଧ୍ୟ ଆରମ୍ଭ କରିଦେଲେ। କେତେ ଆବଶ୍ୟକତା ଥିଲେ ବି ମର୍ଡର ଘଟିବାର ପରଦିନ ହିଁ ଇନଭେଷ୍ଟିଗେସନ ବନ୍ଦ ନେବା ଆଗରୁ, ସେଇଟା ବି ମର୍ଡର ଘଟିଥିବା ସେମିନାର ହଲ ପାଖରେ ହିଁ କନଷ୍ଟ୍ରକ୍ସନ ଆରମ୍ଭ କରିଦେଲେ। ଆଉ ନେକ୍ସଟ, କାହିଁକି ହସ୍ପିଟାଲ ଆଡମିନିଷ୍ଟ୍ରେସନ ବାଲା ମାନେ ପୀଡ଼ିତାଙ୍କ ମାତା ପିତାଙ୍କୁ ଫୋନ କରି କାହିଁକି ଭିକ୍ଟିମ ସୁଇସାଇଡ କରିଲେ ବୋଲି କହିଲେ? କାହାକୁ ବଞ୍ଚାଇବା ପାଇଁ ଏହା କରିଛନ୍ତି? କାହିଁକି ପୀଡ଼ିତାଙ୍କ ମୃତଦେହକୁ ମାତା ପିତାଙ୍କୁ ଦେଖିବା ପାଇଁ 3 ଘଣ୍ଟା ନିଆଗଲା? ଗୋଟେ ଜୁନିୟର ଡକ୍ଟରଙ୍କ ହସ୍ପିଟାଲରେ ଅଘଟଣ ହେଲେ ସେ କଲେଜ ପ୍ରିନ୍ସିପାଲ ସେ ଘଟଣାର ରେସ୍ପନ୍ସିବିଲିଟି ନ ନେଇ ଅଧ ରାତିରେ ସେମିନାର ହଲରେ ରହିବା ସେ ଝିଅର ଭୁଲ ବୋଲି କହିଲେ। ସେମିତିଆ ପ୍ରିନ୍ସିପାଲକୁ ପୋଲିସ ବାଲା ମାନେ ଇଣ୍ଟରୋଗେସନ କାହିଁକି କରିଲେ ନାହିଁ? ମୃତ୍ୟୁ ପୂର୍ବରୁ ଭିକ୍ଟିମ କାହା ସହିତ ଥିଲେ? କାହା ସାଥିରେ ଲାଷ୍ଟ କଥା ହେଇଥିଲେ? ସମସ୍ତଙ୍କଠୁ ଇମ୍ପୋର୍ଟାଣ୍ଟ, ଏଥିରେ କୌଣସି ରିଭେଞ୍ଜ ଆଙ୍ଗେଲ ଅଛି କି? ଇଏ କେସ୍ ଆରମ୍ଭ ହେବାରୁ ହିଁ ଏଭିଡେନ୍ସ ଡିଷ୍ଟ୍ରୟ କରିବାର ଚେଷ୍ଟା ଚାଲିଛି। ଫାଇନାଲି ହସ୍ପିଟାଲ ଉପରେ ହିଁ ଆଟାକ୍ କରିଦେଲେ। ହସ୍ପିଟାଲକୁ ଧ୍ୱଂସ କରିବା ପାଇଁ ଚେଷ୍ଟା ବି କଲେ। ମାତ୍ର କୋଲକାତା ପୋଲିସ ସେ ସେମିନାର ହଲରେ କିଛି ଡ୍ୟାମେଜ ହେଇନି, ଫେକ୍ ନ୍ୟୁଜ ସ୍ପ୍ରେଡ କର ନାହିଁ ବୋଲି କହିଲେ। ତମେ ରାଗିଲ, ଠିକ ଅଛି। ମାତ୍ର ସେମିନାର ହଲକୁ କିଛି ଡ୍ୟାମେଜ ହେଇନି ବୋଲି ତମେ କ୍ଲେମ କରିଲା ବେଳକୁ ପ୍ରୁଫ ପାଇଁ ଦିଟା ଫଟୋ ରିଲିଜ କରିଥିଲେ ଭଲ ହୁଅନ୍ତା ନା? ଇଏ ପ୍ରଶ୍ନ ମୁଁ ନୁହେଁ, ବେଙ୍ଗଲ ହାଇକୋର୍ଟ ପୋଲିସଙ୍କୁ ପଚାରିଲେ। ଥରେ ସେଣ୍ଟିମେଣ୍ଟାଲ ନ ହେଇ ହ୍ୟୁମାନ ସାଇକୋଲୋଜିକୁ ବେସ୍ କରି ବିଚାର କରିବା। ମଦ ନିଶାରେ ଗୋଟେ ଝିଅକୁ ରେପ୍ କରି ମାରିବା ଅଲଗା, ଗୋଟେ ଝିଅକୁ ନର୍କ ଦେଖେଇ ମାରିବା ଅଲଗା। କାମ କଣ୍ଟ୍ରୋଲ ନ ହେଇ ରେପ୍ କରିଥିବା ମଣିଷ ନାମୀ ଜନ୍ତୁ ରେପ୍ କରିସାରି ସେଠାରୁ ଧାଇଁ ପଳାଇଥାନ୍ତା। ମାତ୍ର ଆଖି, ପାଟି, ଆବଡୋମେନ ଉପରେ ଇଞ୍ଜୁରି କରି, ବେକ ଦବେଇ ଗୋଟେ କଣ୍ଢେଇକୁ ଭାଙ୍ଗିଲା ପରି ଦୁଇଟି ଗୋଡକୁ ଭାଙ୍ଗିବା କି ଆବଶ୍ୟକତା ଥିଲା? କଣ ଏଥିରେ କୋଉ ରିଭେଞ୍ଜ ଆଙ୍ଗେଲ ଅଛି କି? ଏମିତି ପ୍ରଶ୍ନ ମତେ ହିଁ ନୁହେଁ, ମୋ ପରି ବହୁତ ଲୋକଙ୍କୁ ଅଛି। ଇଏ ସବୁକୁ ବେସ୍ କରି ବହୁତ ସାରା କନସ୍ପିରେସି ଥିଓରି ବି ଚର୍ଚ୍ଚାରେ ଅଛି। ସୋସିଆଲ ମିଡିଆରେ ଗୋଟେ ଚାଟ୍ ବହୁତ ଭାଇରାଲ ହେଉଛି। ସେ ଚାଟ୍ର ସାରାଂଶ ଇଏ କି ଏ କେସ୍ରେ ପ୍ରିନ୍ସିପାଲ ଇନଭଲ୍ଭ ହେଇ ଅଛନ୍ତି ବୋଲି। ସେ ଚାଟ୍ରେ କଣ ଅଛି କି ଯେ ଆରଜିକରର ପ୍ରିନ୍ସିପାଲ ବହୁତ ଦିନରୁ ମେଡିସିନର ବହୁତ ବଡ ସ୍କାମ କରୁଥିଲେ। ଏ ସ୍କାମଟିକୁ ପୀଡ଼ିତା ଲୋକାଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ତ ପୀଡ଼ିତାଙ୍କ ଉପରେ ପ୍ରତିକ୍ରିୟା ନେବା ପାଇଁ ଆଉ କିଛି ଇଣ୍ଟର୍ନଙ୍କ ସହିତ ମିଶି ପ୍ରିନ୍ସିପାଲ ନିଜେ ଏହା କରିଛନ୍ତି ବୋଲି କୁହାଯାଉଛି। ସେ ଚାଟ୍ ଫେକ୍ ବି ହେଇପାରେ। ମାତ୍ର ସେ ଚାଟ୍ରେ ଗୋଟେ ଭ୍ୟାଲିଡ ପଏଣ୍ଟ ଅଛି। ସେ କଣ କି ଯେ ପ୍ରତିଦିନ ସେଇ ସେମିନାର ହଲରେ ବହୁତ ସାରା ପିଜି ଷ୍ଟୁଡେଣ୍ଟ ଆଉ ଇଣ୍ଟର୍ନ ମାନେ ରେଷ୍ଟ ନିଅନ୍ତି। ମାତ୍ର ସେ ଦିନ ପୀଡ଼ିତା ଏକଲା ହିଁ ସେ ସେମିନାର ରୁମରେ ଅଛନ୍ତି। ତ କଣ ପ୍ଲାନ୍ କରି ଭିକ୍ଟିମକୁ ଏକଲା ସେମିନାର ହଲରେ ରହିଲା ପରି କରି ତାପରେ ମର୍ଡର କରିଥାଇ ପାରନ୍ତି କି? ଗୋଟେ ଭାଇରାଲ ଚାଟ୍ ସ୍କ୍ରିନଶଟକୁ ନେଇ ଗୋଟେ ରେସ୍ପେକ୍ଟେଡ ପ୍ରିନ୍ସିପାଲଙ୍କ ଉପରେ ଏମିତିଆ ନିନ୍ଦା କାହିଁକି ପକଉଛ ବୋଲି ଭାବିପାରିବ। ସେ ରେସ୍ପେକ୍ଟେଡ ପ୍ରିନ୍ସିପାଲ ଏତେ ନିରୀହ ନୁହେଁ। ତାଙ୍କ ନାଁ ହେଲା ସନ୍ଦୀପ ଘୋଷ। 2021ରେ କୋଲକାତା ନ୍ୟାସନାଲ ମେଡିକାଲ କଲେଜକୁ ଭାଇସ୍ ପ୍ରିନ୍ସିପାଲ ହିସାବରେ ନିଯୁକ୍ତ ହେଇଥିଲେ। ତାପରେ direct West Bengal health department order ସହିତ ଆରଜି କର ମେଡିକାଲ ହସ୍ପିଟାଲକୁ ଟ୍ରାନ୍ସଫର ହୋଇ ପ୍ରିନ୍ସିପାଲ ହେଇଗଲେ। ପ୍ରଥମ ଥରେ ଇଏ ପ୍ରିନ୍ସିପାଲ ରୂପେ ଚାର୍ଜ ନେଲା ବେଳକୁ 350 ଷ୍ଟୁଡେଣ୍ଟସ ବିରୋଧ ଜଣାଇ ପ୍ରୋଟେଷ୍ଟ କରିଥିଲେ। ତାପରେ 2023ରେ ଡକ୍ଟର ଘୋଷଙ୍କ ଅଣ୍ଡରରେ ଆଉ ଗୋଟେ କଣ୍ଟ୍ରୋଭର୍ସି ବାହାରକୁ ଆସିଲା। ସେ କଣ କି ଯେ ଆରଜେ କରକୁ ଆସୁଥିବା ବଡିଜକୁ ବିନା କନସେଣ୍ଟ ନେଇ ପ୍ରାକ୍ଟିକାଲରେ କାଟିବା ପାଇଁ ବ୍ୟବହାର କରୁଥିଲେ। ଘୋଷ ଏମିତି ହିଁ ସେବେ ରିଜାଇନ କରିଥିଲେ ଆଉ ଏମିତି ହିଁ ସେବେ ହିଁ ଆଉ ଗୋଟେ କଲେଜକୁ ଟ୍ରାନ୍ସଫର କରାଗଲା। ୱେଷ୍ଟବେଙ୍ଗଲ ଗଭର୍ଣମେଣ୍ଟ ଆଉ ଡକ୍ଟର ଘୋଷଙ୍କ ମଧ୍ୟରେ ଏମିତି କିଛି ବନ୍ଧୁତା ଅଛି। ଇଏ ସବୁ ସାଇଡରେ ରଖିଲେ, ଆରଜି କରର X deputy superintendent on record doctor ଘୋଷଙ୍କ ଉପରେ ଆରୋପଣ କଲେ। ଘୋଷ ଜଣେ କରପ୍ଟ ଆଉ ମାଫିଆ ଲୋକ ବୋଲି କହିଲେ। ଆରଜେ କରରେ ହେଉଥିବା ପ୍ରତି ଟେଣ୍ଡର ଅର୍ଡରରେ 20% କମିଶନ ନେଉଥିଲେ ଘୋଷ। ଆଉ କହିଲେ କି ଘୋଷ ନିଜ ଚେଲାମାନଙ୍କୁ ଭଲ ମାର୍କ ଦେଇ ପାସ୍ କରେଇ ଦେଉଥିଲେ ଆଉ ଯିଏ ତାଙ୍କ ବିରୁଦ୍ଧରେ ଠିଆ ହେଉଥିଲା, ତାକୁ ଫେଲ କରିଦେଉଥିଲେ। ତାଙ୍କ ଚେଲା ଷ୍ଟୁଡେଣ୍ଟସ ମାନଙ୍କୁ ଗେଷ୍ଟ ହାଉସକୁ ଇନଭାଇଟ କରି ମଦ୍ୟପାନ ବି କରୁଥିଲେ। ଏ ସବୁ ଗୋଟେ ସାଇଡ ହେଲେ, ଜଣଙ୍କ ମୃତ୍ୟୁ ହେଲା, ସେଇଟା ସୁଇସାଇଡ ବୋଲି ଆଗରୁ ଡିସାଇଡ କରି ସେ ସମୟରେ ସେତେବେଳେ ସେଠାରେ କାହିଁକି ଥିଲେ ବୋଲି କହିଲେ। ନେକ୍ସଟ, ଏଥିରେ ବଡ଼ ମୁଣ୍ଡି ଲୋକମାନେ ସମ୍ପୃକ୍ତ ହେଇ ସଞ୍ଜୟ ରୟକୁ ବଳିର ବକରା ବନେଇଛନ୍ତି। ସଞ୍ଜୟ ରୟ ନିରୀହ ବୋଲି ମୁଁ କହୁନି। ମାତ୍ର କିଛି ରିପୋର୍ଟ ଅନୁସାରେ ଦୁଇଟି ଇଣ୍ଟର୍ନ ଆଉ ଗୋଟେ ପିଜି ଷ୍ଟୁଡେଣ୍ଟ ଇନଭଲ୍ଭ ଅଛନ୍ତି। ଆଉ ଇଏ ଭିତରୁ ଜଣେ ଏମପିର ଛୁଆ ବୋଲି ବି ରୁମର୍ସ ଅଛି। ଆଉ ଏ ସମୟରେ ଇଏ ତିନି ଜଣ ଭାରତ ଛାଡ଼ି ଚାଲି ଯାଇଛନ୍ତି। ଇଏ କ୍ରାଇମ ପଛର ମେଇନ କାରଣ ହେଲା, ଏ ତିନି ଜଣ କଲେଜରେ ଗୋଟେ ଡ୍ରଗ ରାକେଟ ଚଲାଉଥିଲେ। ମୃତ ପିଜି ଡକ୍ଟର ତାଙ୍କୁ ତାଙ୍କ ଚିଠା ଖୋଲିଦେବେ ବୋଲି ଡରେଇଥିଲେ। ତ ସେଥିପାଇଁ ଇଏ ତିନି ଜଣ ସଞ୍ଜୟ ରୟକୁ ଇନଭଲ୍ଭ କରି ଇଏ କାଣ୍ଡ କରି ଦେଶ ଛାଡ଼ି ପଳେଇଲେ। ନେକ୍ସଟ, ଆରଜି କର ଉପରେ ହେଇଥିବା ମବ୍ ଆଟାକ୍। ଅଗଷ୍ଟ 15ରେ ପିସଫୁଲ ପ୍ରୋଟେଷ୍ଟ କରୁଥିବା ବେଳେ କୋଉଠୁ ଆସିଲେ କେଜାଣି, ମାତ୍ର 7000 ଲୋକ ଆସିଲେ। ପଏଣ୍ଟ ଇଏ କି ପୁଲିସ ଶାନ୍ତିପୂର୍ବକ ପ୍ରୋଟେଷ୍ଟ କରୁଥିବା ଯାଏ କିଛି କରିବେ ନାହିଁ। ମାତ୍ର ଯେତେବେଳେ ପ୍ରୋଟେଷ୍ଟ ଭାଇଲେଣ୍ଟ ହେଇଯାଏ, ସେତେବେଳେ ପୁଲିସ ପ୍ରୋଟେଷ୍ଟ କରିବା ଲୋକଙ୍କୁ ଘଉଡ଼ି ଦେବେ। ତ ଇଏ ପଏଣ୍ଟକୁ ମନେ ରଖି ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟକୁ ବନ୍ଦ କରିବା ପାଇଁ କିଛି ଲୋକ ନିଜକୁ ଷ୍ଟୁଡେଣ୍ଟ ପରି ପ୍ରୋଟେଷ୍ଟରେ ମିଶି ସଡନଲି ଭାଇଲେନ୍ସ ଉପରକୁ ଆସି ଗାଡ଼ି ଗୁଡାକକୁ ଡ୍ୟାମେଜ କଲେ। ତାପରେ ହସ୍ପିଟାଲ ଭିତରକୁ ପଶି ହସ୍ପିଟାଲର ଏମର୍ଜେନ୍ସି ୱାର୍ଡକୁ ବି ଭାଙ୍ଗିଦେଲେ। ଆଉ ଏଇଠି ଗୋଟେ ଜିନିଷ କ୍ଲିୟରଲି ଦୁସେ କି କିଏ ଜଣେ ଏମିତିଆ ପ୍ରୋଟେଷ୍ଟକୁ ବନ୍ଦ କରିବା ପାଇଁ ବହୁତ ହି ବେଶୀ ଚେଷ୍ଟା କରୁଛି। ଥରେ ପ୍ରୋଟେଷ୍ଟ ବନ୍ଦ ହେଇଗଲା ପରେ ସମସ୍ତେ ଇଏ କେସ୍ ବିଷୟରେ ଭୁଲିଯିବେ। ସେମାନଙ୍କୁ କିଏ ପଠାଇଥିଲା, ତାହା ଏବେ ଯାଏଁ ବାହାରକୁ ଆସିନି। କ୍ରାଇମ ଘଟିଲା ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେଇଟା ମଧ୍ୟ ଅର୍ଦ୍ଧରାତ୍ରିରେ। ପ୍ରାଇଭେଟ ହସ୍ପିଟାଲରେ ଅର୍ଦ୍ଧରାତିରେ ମଧ୍ୟ ଲୋକ ରୁହନ୍ତି, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ଆହୁରି ଅଧିକ ଲୋକ ରୁହନ୍ତି। ଆଉ ଇଏ ଜଷ୍ଟ ମର୍ଡର ନୁହେଁ, ରେପ୍ ଆଣ୍ଡ ମର୍ଡର ମାନେ ନିଶ୍ଚୟ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ କି ସାଉଣ୍ଡ ଆସିଥିବା କଥା। ଆଉ ରାତି 3ଟାରୁ ସକାଳ 6ଟା ଯାଏଁ ହସ୍ପିଟାଲ ପୁରା ଶାନ୍ତ ଥାଏ। ଏ ସମୟରେ ଛୋଟରୁ ଛୋଟ ଶବ୍ଦ ମଧ୍ୟ ଶୁଭେ। କିଛି ସାଉଣ୍ଡ ନ ଆସି ରେପ୍ ଆଉ ମର୍ଡର ହେଇଗଲା। ସତରେ କଣ କାହାକୁ କିଛି ଶୁଭିନି? ଆନିମେସନରେ ଦେଖନ୍ତୁ, ଇଏ ହେଲା ସେମିନାର ହଲ୍। ଇଏ କାନ୍ଥ ଉପରେ ପ୍ରୋଜେକ୍ଟର ସ୍କ୍ରିନ୍ ଅଛି। ତଳେ କାଠରେ ଗୋଟେ ଛୋଟ ଷ୍ଟେଜ ବନାଯାଇଛି। ତା ଉପରେ ଗୋଟେ ବେଡ୍ ଅଛି। ତା ପାଖରେ ହିଁ ସେଇ ଜୁନିୟର ଡକ୍ଟରଙ୍କ ବଡି ଅଛି। ଇଏ ହେଲା ସେ କ୍ରାଇମ ସିନ୍ର ଭିଜୁଆଲ୍ସ। ଭିକ୍ଟିମ ଦେହ ଉପରେ ମଲ୍ଟିପଲ wounds ଅଛି, which suggests that she fought. କାଠ ଉପରେ ଫାଇଟିଂ ଚାଲିଲା ବେଳେ ନିଶ୍ଚୟ ଶବ୍ଦ ହେବ। ସାଉଣ୍ଡ ବାହାରିଲାନି ମାନେ ଜଣଠୁ ଅଧିକ ଲୋକ ତାଙ୍କ ଦେହକୁ ଧରିଥିବାର ଚାନ୍ସ ଅଛି। ତ ମୋଟାମୋଟି ଭାବେ, ଏକ, ସଞ୍ଜୟ ଯଦି ଏକଲା ରେପ୍ ଆଉ ମର୍ଡର କରିଥିଲା, ତ ନିଶ୍ଚୟ ସେଠାରେ ବହୁତ ଶବ୍ଦ ଆସିଥାନ୍ତା। ଦୁଇ, ସଞ୍ଜୟ ସାଥିରେ ଆଉ କିଏ ଜଣେ ମିଶି ଇଏ କାଣ୍ଡ କରିଛି। ତିନି, ଇଏ ସବୁ ପ୍ରି ପ୍ଲାନ୍ କରି ସେମିନାର ହଲ୍ ଆଡକୁ କାହାକୁ ନ ଯିବାକୁ ଦେଇ ଇଏ କାଣ୍ଡ ଘଟିଛି। ଏତିକି ନୁହେଁ, ଏମିତିଆ ବହୁତ ସାରା କନସ୍ପିରେସି ଥିଓରିଜ ଚାଲିଛି ଲୋକମାନଙ୍କ ମନରେ। ମାତ୍ର ଗୋଟେ ଜିନିଷ ମାତ୍ର ସତ୍ୟ କି ଏଥିରେ ବହୁତ ଲୋକ ସମ୍ପୃକ୍ତ ଅଛନ୍ତି। ଆଉ ସେମାନେ କିଏ, ତାହା ସିବିଆଇ ବାହାର କରିବାର ଅଛି। ତାହା ସମୟ ହିଁ କହିବ। ମୁଁ ଆଉଥରେ କହୁଛି, ଯାହା ମୁଁ କହିଛି ତାହା ଖାଲି ଥିଓରିଜ ହିଁ। ଇଏ ସତ ହେଇପାରେ କି ସତ ନ ହେଇପାରେ। ଭିଡିଓ ଲାଷ୍ଟ ଯାଏଁ ଦେଖିଥିବା ଲୋକ ଭିଡିଓ ତଳେ ଜଷ୍ଟିସ୍ ବୋଲି କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।